ହ୍ୟାଲୋ ରାଉରକେଲା, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର 2026ର ଫର୍ଷ୍ଟ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ତ ମୁଁ ଆଗରୁ ବି ମିନି ବ୍ଲଗ୍ ବନାଉଥିଲି, ବାକି ବନ୍ଦ କରିଦେଲି। ତ ଏଇଟା ମୋର ଫର୍ଷ୍ଟ ମିନି ବ୍ଲଗ୍। ଭାବୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ସକାଳୁ ସକାଳୁ ମୁଁ ଆସି ଯାଇଥିଲି ଡିଏବି। ତ ସେଠି ଦେଖିଲି କଙ୍କଡ଼ା, ମାଛ, ଜିଅନ୍ତା ମାଛ। ତ ମୋତେ ବହୁତ ଖୁସି ଲାଗିଲା। ତ ମୁଁ ତାପରେ ଆସିଯାଇଥିଲି ଟିକେ ଛେଣ୍ଡ ହାଟ, ଯେହେତୁ ମୋତେ ଟିକେ ବ୍ରୋକୋଲି, ଟମାଟର ଆଉ ଧନିଆ ପତ୍ର ନେବାର ଥିଲା। ନେଇକି ଆସିସାରିଲା ପରେ ମୁଁ ଆସିଯାଇଥିଲି ମଟନ୍ ଦୋକାନ। ଯେହେତୁ ବାବା ମୁଁ ମଟନ୍ ଖାଉ, ମା ମଟନ୍ ଖାଏନି, ତା ପାଇଁ ମୁଁ ମାଛ ନେଇକି ପଳେଇ ଆସିଥିଲି। ତ ମାଛ ଆଣି ସାରିଲା ପରେ ଦେଖିଲି କି ଆମ ଘରକୁ ଲକୁ ଆସିଛି। ଲକୁକୁ ତ ବହୁତ ଜଣ ଜାଣିଥିବେ, ସେ ଆମ ପଡ଼ୋଶୀ ଘର ଭାଉଜଙ୍କର ସାନ ଝିଅ। ତ ତାକୁ ବହୁତ ସାରା ଗେଲ କରିସାରିଲା ପରେ ମାଆଙ୍କୁ ଟିକେ ଆସିଥିଲି ହେଲ୍ପ କରିବା ପାଇଁ। ମା ତାଙ୍କର ଭାତ କରିବା ପାଇଁ ତାଙ୍କର ରେଡ଼ି କରୁଥିଲେ, ତ ମୁଁ ବନେଇଲି ମଟନ୍। ମଟନ୍ ଆଜି ବହୁତ ହି ଟେଷ୍ଟି ଥିଲା। ତ ମୋତେ ନା ମଟନ୍ରେ ଟିକେ ଟମାଟୋ ପକାଇଲେ ଭଲ ଲାଗେ, ବାକି ବାପାଙ୍କୁ ଭଲ ଲାଗେନି। ତ ମଟନ୍ ବହୁତ ହି ଟେଷ୍ଟି, ଆପଣ ଦେଖିଲେ ହିଁ ଜାଣିପାରିବେ, ବହୁତ ହି ଟେଷ୍ଟି ହେଇଥିଲା। ତାପରେ ସାଇଡ଼୍ରେ ମୁଁ ଭାଜୁଥିଲି ଇଲିଶି ମାଛ ବୋଉ ପାଇଁ। ତ ମୁଁ ଟିକେ ରେଷ୍ଟ କରିଦେଇଥିଲି। ତ ଦେଖେ ତ ବହୁତ ସାରା ଉଠିଲା ପରେ ବହୁତ ସାରା ଲୋକ ଡ୍ୟାନ୍ସ କରୁଥିଲେ। ତ ଆଜି କ'ଣ ଷ୍ଟ୍ରାଇକ୍ ବଗେରା ଯୋଗୁଁ ଟିକେ ବନ୍ଦ ଥିଲା ରାଉରକେଲା। ତ ଅଫିସରୁ କାମ ସାରିଲା ପରେ ଆସିଯାଇଥିଲି ମୁଁ ମୋ ଫ୍ରେଣ୍ଡ ପାଖକୁ। ତ ମୋ ଫ୍ରେଣ୍ଡର ଆକ୍ଚୁଆଲି ବାହାଘର ହେବ ତ ଆଗକୁ, ସେଥିପାଇଁ ସେ ଏବେ ଡାଏଟ୍ ମେଣ୍ଟେନ୍ କରୁଛି। ସେ ଯଦି ମୋ ଭିଡ଼ିଓ ଦେଖିବ, ମୋତେ ଗାଳି କରିବ। ତ ଆସିକି ଦେଖେ ତ ଆମ ଘର ପାଖରେ ଭସାଣି ହେଉଛି। ତ ଭସାଣି ଦେଖୁ ଦେଖୁ ହଠାତ୍ ଆସିଗଲା ମାମୁଁ। ମାମୁଁ ଯାଏ ଭାଡ଼ବେ, ମୁଁ ଚାଲିଲି ଘରକୁ। ଯେହେତୁ ଆଜି ମୁଁ ଦିନ ସାରା ବହୁତ ହି ହେଭି ଖାଇ ଦେଇଛି, ତ ମୁଁ ରାତିରେ ଡିନର୍ ସ୍କିପ୍ କରିଦେଲି। ତ ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ ଭଲ ଲାଗେ, ତ ଲାଇକ୍, କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।